ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପବିତ୍ର କୁମ୍ଭ ସଂକ୍ରାନ୍ତି ଓ ମାଘ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଏହି ପୂର୍ଣ୍ଣିମାକୁ ମଧ୍ୟ ଆମେ ଅଗିରା ପୂର୍ଣ୍ଣିମା କହିଥାଉ। ଏହି ଦିନ ପୁରପଲ୍ଲୀ ସହିତ ସହରାଞ୍ଚଳ ବିଭିନ୍ନ ଜାଗାରେ ଅଗ୍ନି ଉତ୍ସବ ପାଳନ କରାଯାଏ। ସଂକ୍ରାନ୍ତି ସହିତ ପୂର୍ଣ୍ଣିମା ଏକ ଦିନରେ ପଡ଼ୁଛି। ଚଳିତ ମାସ ଇଂରାଜୀ ଫେବୃଆରୀ 12 ତାରିଖ 2025 ମସିହା ବୁଧବାର ଦିନ କୁମ୍ଭ ସଂକ୍ରାନ୍ତି ଚାରିଆଡ଼େ ପାଳନ କରାଯିବ। ସଂକ୍ରାନ୍ତି ସହିତ ପୂର୍ଣ୍ଣିମା ବହୁଦିନ ପରେ ମଧ୍ୟ ପଡ଼ୁଛି। ପୂର୍ଣ୍ଣିମା ତିଥି ରାତ୍ର 7:23 ପର୍ଯ୍ୟନ୍ତ ରହିବ। ତେଣୁ ପୂର୍ଣ୍ଣିମାର ଚନ୍ଦ୍ର ପୂଜା ଏବଂ ଉପବାସ ଆପଣ ମଧ୍ୟ ଏହି ଦିନ ରଖିପାରିବେ ଏବଂ ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ଆପଣ ଏହି ଦିନ କ୍ଷୀରର ଅର୍ଘ୍ୟ ସନ୍ଧ୍ୟା ସମୟରେ ମଧ୍ୟ ଦେଇପାରିବେ। ସଂକ୍ରାନ୍ତି ସହିତ ପୂର୍ଣ୍ଣିମା ରହୁଥିବାରୁ ଆପଣ ପ୍ରାତଃ ସ୍ନାନ କରନ୍ତୁ ଏବଂ ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବଙ୍କର ଉପାସନା କରାଯାଏ। ଏହି ଦିନ ମଧ୍ୟ ଯେହେତୁ ପୂର୍ଣ୍ଣିମା ରହୁଛି, ଚନ୍ଦ୍ରଦେବଙ୍କର ଉପାସନା ମଧ୍ୟ କରିବେ। ତେଣୁ ଆପଣ ପ୍ରାତଃ ସ୍ନାନ କଲା ପରେ ସୂର୍ଯ୍ୟ ନମସ୍କାର କରନ୍ତୁ, ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ଦିଅନ୍ତୁ, ଆଦିତ୍ୟ ହୃଦୟ ଶ୍ରୁତମ ପାଠ କରନ୍ତୁ। ତତ୍ପରେ ଆପଣ ବିଷ୍ଣୁ ମନ୍ଦିରରେ ବା ଶାଳଗ୍ରାମରେ ତୁଳସୀ ଅର୍ପଣ କରନ୍ତୁ, ମହାଦେବଙ୍କ ପାଖରେ ଜଳାଭିଷେକ କରନ୍ତୁ। ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ଆପଣଙ୍କର ମାନସିକ ମଧ୍ୟ ପୂରଣ ହେବ। ଏହି ଦିନ ଦାନ ପୁଣ୍ୟର ଏକ ମହତ ଦିନ ରହୁଥିବାରୁ ଆପଣ ମଧ୍ୟାହ୍ନରୁ ସୂର୍ଯ୍ୟାସ୍ତ ମଧ୍ୟରେ ପୁଣ୍ୟକାଳ ରହୁଥିବାରୁ ଦାନ ପୁଣ୍ୟ ମଧ୍ୟ କରିପାରିବେ। ଗୁଡ଼, ଗହମ, ସବୁଜ ପନିପରିବା ଇତ୍ୟାଦି ଦାନ ଦିଅନ୍ତୁ। ଦାନ ସହିତ ଦକ୍ଷିଣା ଗ୍ରହ ବିପ୍ରମାନଙ୍କୁ ଦେବେ, ଅଶୁଭତ୍ୱ ମଧ୍ୟ ଦୂରୀକରଣ ହେବ। ସଂକ୍ରାନ୍ତି ରହୁଥିବାରୁ ସଂକ୍ରାନ୍ତିର ହୋମ ଏବଂ ଗ୍ରହ ଶାନ୍ତି ପୂଜା ଇତ୍ୟାଦି ମଧ୍ୟ ଆପଣ ଏହି ଦିନ କରିବେ। ଏହି ଦିନଠାରୁ ମାଘ ମାସ ସମାପ୍ତି ହେବ। ରବିଙ୍କର ଚଳନ କୁମ୍ଭ ରାଶିକୁ ରହିବ। ରବି ଗୋଟେ ମାସ ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ। ସଂକ୍ରାନ୍ତି ଦିନ ରବି କୁମ୍ଭ ରାଶିକୁ ଚଳନ କରୁଥିବାରୁ ଅନେକ ରାଶିରେ ରବି ସୁଧି ରହିବ। ରାଶିରେ ରବି ସୁଧି ରହିଲେ ଗୋଟେ ମାସ ପର୍ଯ୍ୟନ୍ତ ମାସଟି ଶୁଭ ଥାଏ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ। ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ ରବି ସୁଧି ରହିବ। ମେଷ ରାଶି, ବୃଷ ରାଶି, କନ୍ୟା ରାଶି ଏବଂ ଧନୁ ରାଶିରେ 30 ଦିନ ପର୍ଯ୍ୟନ୍ତ ରବି ସୁଧି ରହିବ ଏବଂ ସଂକ୍ରାନ୍ତିର 9 ଦିନ ପରଠାରୁ ମିଥୁନ, ତୁଳା ଏବଂ ମକର ରାଶିରେ ରବି ସୁଧି ରହିବ। ଏମାନେ ମଧ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସଂକ୍ରାନ୍ତିର ପଞ୍ଜିକା ଫଳ କ'ଣ ରହିବ। ଗୋଟେ ମାସ ପର୍ଯ୍ୟନ୍ତ ରବିଙ୍କର ଚଳନ କୁମ୍ଭ ରାଶିରେ ରହୁଥିବାରୁ ଏ ମାସକୁ ଆମେ କୁମ୍ଭ ମାସ କହିବା। ଏହି କୁମ୍ଭ ମାସରେ ପାଣିପାଗର ସ୍ଥିତି କିପରି ରହିବ ଏବଂ ଅନ୍ୟାନ୍ୟ ସ୍ଥିତି କିପରି ରହିବ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତତ୍ପରେ ଆପଣଙ୍କ ରାଶିରେ କ'ଣ ସ୍ଥିତି ରହିବ, ଦୈନିକ ରାଶିଫଳର କଥା ଆମେ ଆଲୋଚନା କରିବା। ଚଳିତ ମାସରେ ହୀନ ଜଳ ବୃଷ୍ଟି ହେବ। ବର୍ଷା ସମୟ ସମୟ ହୋଇପାରେ, ଅନ୍ୟଥା ଧୀରେ ଧୀରେ ଖରାର ପ୍ରକୋପ ବୃଦ୍ଧି ପାଇବ, ଶୀତ କମିବ, କିନ୍ତୁ ରାତ୍ରିର ଶେଷ ପ୍ରହରରେ ଶୀତର ପ୍ରକୋପ କିଛି କିଛି ଅନୁଭବ ମଧ୍ୟ ହେବ। ଫେବୃଆରୀ ମାସ 14 ତାରିଖରୁ 19 ତାରିଖ ମଧ୍ୟରେ, ଫେବୃଆରୀ ମାସ 24 ତାରିଖରୁ 27 ତାରିଖ ମଧ୍ୟରେ, ମାର୍ଚ୍ଚ ମାସ 2 ତାରିଖରୁ 6 ତାରିଖ ମଧ୍ୟରେ, ମାର୍ଚ୍ଚ ମାସ 8 ତାରିଖରୁ 12 ତାରିଖ ମଧ୍ୟରେ ପ୍ରବଳ ବୃଷ୍ଟି, ବାୟୁ ପ୍ରବାହ, ଲଘୁ ବଳୟ ପ୍ରଭାବରେ ଜନଜୀବନ ପ୍ରଭାବିତ ମଧ୍ୟ ହୋଇପାରନ୍ତି। ବେଳେବେଳେ ଅଦିନିଆ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି। ଏ ମାସରେ ରାଜନୈତିକ ସଙ୍କଟ ମଧ୍ୟ ଦେଖାଯାଇପାରେ। କିଛି ବରିଷ୍ଠ ନେତା ମଧ୍ୟ ମନ୍ତ୍ରୀ ପଦ ତ୍ୟାଗ କରିପାରନ୍ତି। ବିତ୍ତଶାଳୀ ଆମେରିକାରେ ଆର୍ଥିକ ସଙ୍କଟ ମଧ୍ୟ ଦେଖାଯାଇପାରେ। ପର୍ଯ୍ୟଟନ କ୍ଷେତ୍ରର ବିଶେଷ ଉନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ଶାସକ ଓ ବିରୋଧୀ ଦଳ ମଧ୍ୟରେ ବିଭିନ୍ନ ପ୍ରକାର ବାଦ ବିବାଦ ଉପୁଜିପାରେ। ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ପଞ୍ଜିକା ଫଳ। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ସଂକ୍ରାନ୍ତି ଦିନ କିପରି ରହିବ। ବାର ବୁଧବାର ରହିବ, ଘାତବାର କର୍କଟ ରାଶିର ରହିବ, ଘାତଚନ୍ଦ୍ର ଏହି ଦିନ ରହିବ ନାହିଁ। ପୂର୍ଣ୍ଣିମା ତିଥି ରାତ୍ର 7:23 ପର୍ଯ୍ୟନ୍ତ ରହିବ। ରାହୁକାଳ ଦିବା 12:01 ଠାରୁ ଦିବା 1:26 ପର୍ଯ୍ୟନ୍ତ ରାହୁକାଳ ରହିବ। ଏହା ଏକ ଅଶୁଭ ସମୟ ଅଟେ। ଅମୃତ ବେଳା ଦିନ 7:50 ଠାରୁ ଦିନ 9:21 ପର୍ଯ୍ୟନ୍ତ ରହିବ। ତତ୍ପରେ ଦିନ 11:38 ଠାରୁ ଦିନ 1:09 ପର୍ଯ୍ୟନ୍ତ ଅମୃତ ବେଳା ରହିବ। ଏବଂ ସନ୍ଧ୍ୟା 5:43 ଠାରୁ ସନ୍ଧ୍ୟା 6:33 ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳା ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶିରେ ସର୍ବାଧିକ ଶୁଭ ଫଳ ପ୍ରାପ୍ତି ହେବ। ଅନ୍ୟାନ୍ୟ ରାଶି ଗୁଡ଼ିକରେ ଅଶୁଭ ଫଳ ପ୍ରାପ୍ତି ହେବ। ରାତ୍ର 7:35 ପରଠାରୁ ପୁନଶ୍ଚ ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ ଏବଂ ମୀନ ରାଶିରେ ଶୁଭ ଫଳ ବୃଦ୍ଧି ପାଇବ। ଅନ୍ୟାନ୍ୟ ରାଶିରେ ଅଶୁଭ ଫଳ ବୃଦ୍ଧି ପାଇବ। ପୂର୍ଣ୍ଣିମା ରହୁଥିବାରୁ ଏହି ଦିନ ଆପଣ ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ ଘରେ କରିପାରିବେ। ମାଙ୍କ ଉଦ୍ଦେଶ୍ୟରେ କ୍ଷୀରି ଭୋଗ ଲଗାନ୍ତୁ। ବେଲ ଗଛ ପାଖରେ ଆପଣ ଘିଅର ଦୀପଟିଏ ଲଗାଇ ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା କଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ, ଅଶୁଭତ୍ୱ ମଧ୍ୟ ଦୂରୀକରଣ ହୋଇଥାଏ। ଦର୍ଶକ ବନ୍ଧୁ, ସଂକ୍ରାନ୍ତି ସହିତ ପୂର୍ଣ୍ଣିମା ବହୁଦିନ ପରେ ପଡ଼ୁଥିବାରୁ ଏସବୁ ଉପାୟ କରିବେ। ଦାନ ପୁଣ୍ୟର ସମୟ ରହୁଛି। ଅଗିରା ପୂର୍ଣ୍ଣିମା ସାରା ଓଡ଼ିଶାରେ ଧୁମଧାମରେ ମଧ୍ୟ ପାଳନ କରାଯିବ। ଏହି ଦିନଠାରୁ ଯାହା ଜଣାପଡ଼େ, ଧୀରେ ଧୀରେ ଗରମ ମଧ୍ୟ ଅନୁଭବ ହୋଇଥାଏ। ଆଜିର କାର୍ଯ୍ୟକ୍ରମଟି କିପରି ଆପଣଙ୍କୁ ଲାଗିଲା, ସେ ବିଷୟରେ ମତାମତ ଦେବେ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।